ମାମା କୁଆଡ଼େ ଯାଇଥିଲୁ? ମାର୍କେଟ ଯାଇଥିଲି। ଆଉ କ'ଣ ଆଣିଛୁ କି ନା ଆମ ପାଇଁ? ତମ ପାଇଁ ଦେଖ କଣ ହେଇଯିବ କହିଲ? ଚାଟ୍। ହଁ ଏଇଟା ଚାଟ୍। ସେଦିନ ଯୋଉ ଯାଇଥିଲି ମାର୍କେଟ ମନେ ଅଛି ନା? ଚାଟ୍ ଦୋକାନ ଖୋଲା ଥିଲା ନା? ଏଇ ପିତ୍ତଳ ଦୀପ ପାଇଁ ଯାଇଥିଲି। ଏ ଦୀପ ଦେଇକି କେତେ ବଢ଼ିଆ ହେଇଛି ଦୀପଟା ପାଖକୁ ଆଣି ଦୀପ ଧୂପ ଝୁଣା ସବୁ ଦେଇ ହବ। ଏଇଟା ପାଇଁ ଯାଇଥିଲୁ। ସେ ଦୋକାନରେ ବନ୍ଦ ହେଇଯାଇଥିଲା। ଆଉ ଏଠି ମୋବାଇଲ ଚାର୍ଜର ଗୋଟେ ଦରକାର ଥିଲା। ସେ ଚାର୍ଜର ବି ଗୋଟେ ଧରିକିରି ଆସିଲୁ। ଦେଖ ସେଦିନ ସବୁ ବନ୍ଦ ଥିଲା, ଖାଲି ଜୁସ୍ ପିଇକି ରୁଟି ଧରିକିରି ଆସିଲୁ ସେତିକି। ଆଉ ଆଜି ଯୋଉ କାମରେ ଯାଇଥିଲୁ ସେଇ କାମ ସକ୍ସେସ୍ ହେଲା। ଦୀପ ମିଳିଲା, ମୋବାଇଲ ଚାର୍ଜର ମିଳିଲା, ଚାଟ୍ ଟିକେ ଖାଇବାକୁ ମିଳିଲା, ଆଉ ରୁଟି ବି ଧରିକିରି ପଳେଇ ଆସିଛି ଏକାଥରେ। ଆଉ କେତେବେଳେ ଆସିଲେ କରିବି ରୁଟି? ଡେରି ହେଲାଣି, 10ଟା ପରେ ହେଲାଣି। ରୁଟି ବି ଧରିକି ପଳେଇ ଆସିଲି। ଘରେ ତରକାରୀ ଅଛି ଖାଇଦେବ। ଆଉ ଚାଟ୍ ଖାଇବ ନା ରୁଟି ଖାଇବ? ଚାଟ୍। ଚାଟ୍ ଖାଇବ? ଆଉ ଖାଅ ଖାଅ। ହଉ। ଆଉ ଯା ଯା ମୁଁ ଟିକେ ଚାର୍ଜ କରେ।